ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶନା ବ୍ଲଗ୍। ତ ମୋ ସହିତ ମୋର କିଛି ନଣନ୍ଦ ଅଛନ୍ତି, ଆଉ ଆମେ ଏବେ କିଛି ଭିଡ଼ିଓ ସୁଟ୍ କରୁଛୁ ଯେଉଁଟାକି ଏବେ ମ୍ୟାରେଜ୍ର ପ୍ରିପାରେସନ୍ କିଛି ଚାଲିଛି। ତ ଚାଲନ୍ତୁ ଦେଖିବା, ଚାଲ ବେଦି ଆଡ଼େ ଯିବା। ହଁ ବେଦି ଆଡ଼େ ଯିବା, ହେଉଛି କିଛି ନୁହଁ, ଆପଣ କରନ୍ତୁ। ହଁ ହଁ ବାପରେ ରାଗ। ହାଇ, ନମସ୍କାର ନମସ୍କାର। ହ୍ୟାଲୋ ସମୀର ଦାଦା, ବା ଇ ଆଗେ ମିଠା ଦୋକାନରେ ଥିଲେ ବୋଧେ, ଇଆଡ଼େ ଅନି ଅନି କରି ଦଉଛ। ହ୍ୟାଲୋ